আজি রাজ্যের 1617 করোনা আক্রান্ত চিহ্নট সংগরোধ কেন্দ্রর 941 স্থানীয় সংক্রমণ 676 জন পজিটিভ চিহ্নট হয়েছে খোর্ধার পুণি বড়ুচি সংক্রমণ সংখ্যা মুখ্যমন্ত্রীঙ্କ ভর্চুয়াল বনাম বিজেপির গ্রাউন্ড শো জমুছি বালেশ্বর তীর্তোল পাই নির্বাচনী প্রচার ভোটরঙ্କୁ মানাইবারে লাগি পড়িছନ୍ତି দল মাস্ক এবং হেলমেট চেকিং বেলে পুলিশর জুলম বারুপদা কনস্টেবলঙ্କ ঠেঙ্গা মাড়ে যুবক লহু লুহান দোকানকୁ মেডিসিন আনিবাকୁ যাওতবা বেলে আক্রোশর শিকার হেলে জরাজীর্ণ অবস্থায় পুরী সিআরও কট সেতু পোল ভাঙ্গি যাইতবা বেলে রাস্তা ফাটি করেছি আ বিপদ সংকুল অবস্থায় যাতায়াত করুছন্তি অঞ্চলবাসী অভিযোগ পরবি প্রশাসন নাহি নিঘা অনুগুল পথরগড় মদ মৃত্যু ঘটনা আউ দুইজনকু গিরফ কলা পুলিশ সেপটে তদন্ত নির্দেশ দেলে রাজ্য অবকারী মন্ত্রী নিরঞ্জন পূজারী মৃতকঙ্ক পরিবার লোকঙ্কু ভেটিলে প্রশাসন আঠ মল্লিক বিধায়ক ফেরিলা মৌসুমী আসিলা শীত রাজ্যর কিছু স্থানের 2-3 ডিগ্রি হ্রাস পাইছি তাপমাত্রা আগকু থন্ডা বড়া নেই পানিপাগ কেন্দ্রর আকলন এবং মহাবাত্যাকু পুরিলা 21 বর্ষ প্রলয়ঠারু কষ্ট জীবন সংঘর্ষ আজি বি সুখিনী অনেক ছাতির ক্ষত চিহ্ন 1999 অক্টোবর 29 প্রলয়ঙ্কারী ঝড় ছারকার করে দেইতলা অনেক পরিবার তবে বিজেপির সাধারণ সম্পাদক রবি নায়কঙ্ক সাংবাদিক সম্মেলনী উপরে নজর পকাইবা সহ একর জমি অছি সে জমির নির্ধারিত মূল্য নির্ধারিত মূল্যকু সে কন্ট্রাক্ট ফার্মিং পলিসিকু নেই আধার করিকরা সেই ভাবরে সে অধিক রেটে গোটে চাষী তারা উৎপাদন করিপারিব গোটিয়ে প্রকার চাষ করিপারিব তো সেই প্রকার ব্যবস্থা কন্ট্রাক্ট যে ফার্মিং র ব্যবস্থা হলা এবং এপিও হলা এ দুই সমন্বয়ে বর্তমান অঞ্চলর চাষী আগকু বড়ি পারিব সবুঠার দুর্ভাগ্যর বিষয় যে প্রধানমন্ত্রীঙ্କର যে লক্ষ্য অছি ভারতীয় জনতা পার্টির যে লক্ষ্য অছি এই লক্ষ্য ভিতরে আপন মানে সমস্তে জানিছন্তি কিষান সম্মান নিধি কিষান সম্মান নিধি ওড়িশা প্রদেশে প্রথম বর্ষ যেতবে আরম্ভ হলা সেই সময়ের 37 লক্ষ চাষীঙ্কু সংযোগ করা যাইতলা তার পরবর্তী মুহূর্তে 20 লক্ষ চাষী হলে এবং বর্তমান রিপোর্ট যা রেঙ্গালি বিধায়ক উপসভাপতি ভারতীয় জনতা পার্টির কিছু উল্লেখ করিবে বর্তমান 4 লক্ষ কিষান নিধিরে সঞ্চয় করুছন্তি তো এ প্রকার যে চাষী মানক প্রতি ওড়িশা সরকারঙ্কর আন্তরিকতা কেতে অছি এবং রাজনৈতিককরণ কেতে অছি স্পষ্ট অনুমান করা যাচ্ছি তো যে ওড়িশা সরকার গোটিয়ে পটে লোকসভার সমর্থন গোটিয়ে পটে রাজ্যসভার সমর্থন এবং যে বিরোধী দল অছন্তি কংগ্রেস বিভিন্ন জায়গায় তাঙ্কর আন্দোলন করুছন্তি সেই আন্দোলন ভিতরে মু যাহা উল্লেখ করুথিলি ওড়িশা সরকারঙ্କର সিআর যেটাকি 2% আরএমসি 2.5% ল্যান্ড নেউছি সেই প্রকার আজ মহারাষ্ট্র কথা কহন্তু কি পঞ্জাব কথা কহন্তু যে কি আজ শাসন করুছন্তি সেমানে মার্কেটিং সিস্টম কু সম্পূর্ণ রূপরে নিজ অধীনরে রাখিছন্তি চাষী কু সে প্রকার সম্মান দেই নাহান্তি এবং আজ সেমানে রাজনীতিকরণ করুছন্তি সেমানকর যে বিষয় রাখুছন্তি বিষয় ভিতরে মার্কেটিং উঠিযিব মন্ডি উঠিযিব সবু কোম্পানিকু বিক্রি হয়েযিব কিন্তু যে এপিওর বিষয় রাখিলি এবং যে কন্ট্রাক্ট ফার্মিংর বিষয় রাখিলি এ বিষয় ভিতরে
ନିଶ୍ଚିତ ଭାବରେ ଆମର ଚାଷୀ ଆମ ଅଞ୍ଚଳର ଯେଉଁ ବିଗତ ଦିନରେ ହଇରାଣ ହେଉଥିବା ଚାଷୀ, ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଥିବା ଚାଷୀ ଏବଂ ଯେଉଁ ଗୋଟେ ନିର୍ଦ୍ଧାରଣ ହେଉଛି ଜିଲ୍ଲା କମିଟି ପେଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂ ଦିନ ଯଦି ଆମର ଉତ୍ପାଦନ ହେଉଛି 20 କ୍ୱିଣ୍ଟଲ 25 କ୍ୱିଣ୍ଟଲ 12 କ୍ୱିଣ୍ଟଲରେ ବିକ୍ରି କରିବା ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ପ୍ରକାର ଧାର୍ଯ୍ୟ ରହୁଛି, ଏହି ଧାର୍ଯ୍ୟ ଭିତରେ ଯେଉଁ ବଳକା ଧାନ ରହୁଛି ତାକୁ ବିକ୍ରି କରିବା ପାଇଁ ସମସ୍ୟା ହେଉଛି। ପ୍ରତ୍ୟେକ ସମସ୍ୟା ୱାନ୍ ନେସନ୍ ୱାନ୍ ମାର୍କେଟିଂ ଯେଉଁ ବ୍ୟବସ୍ଥା ଅଛି ଏବଂ ଯେଉଁ କୃଷି ବିଲ୍ ଅଛି, ପ୍ରତ୍ୟେକ ବ୍ୟବସ୍ଥା ସେହି ବିଲ୍ରେ ରହିଥିବା ଦୃଷ୍ଟିରୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ଯେଉଁ ବିଗତ ଦିନରେ ଚାଷୀ ସମସ୍ୟା ଥିଲା, ଚାଷୀ ଅସୁବିଧା ପାଉଥିଲେ, ସେ ସବୁ ସମସ୍ୟା ଦୂର ହୋଇପାରିବ ଏବଂ ଆମ ଅଞ୍ଚଳର ଯେଉଁ ଅଧିକ ଚାଷୀ ଥିବାର ଅଧିକ ଲାଭବାନ ହୋଇପାରିବେ, ସେହି ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଏ ବିଷୟ ରଖିଲି। ଆଉ ଅତିକେ ମୋ ବାଣୀକୁ ବିରାମ ଦେଉଛି, ଧନ୍ୟବାଦ। ଖବରକୁ ଗତ 24 ଘଣ୍ଟାରେ ଓଡ଼ିଶାରେ 1617 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287,019 ପହଞ୍ଚିଛି। ନୂଆ 1617 ଆକ୍ରାନ୍ତଙ୍କ ମଧ୍ୟରୁ 941 କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ସେହିପରି ଲୋକାଲ କଣ୍ଟାକ୍ଟର 676 ରହିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଆଜି ଖୋର୍ଦ୍ଧାରୁ ସର୍ବାଧିକ 222 ପଜିଟିଭ ଚିହ୍ନଟ ହୋଇଛନ୍ତି। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ବନାମ ବିଜେପିର ଗ୍ରାଉଣ୍ଡ ଶୋ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଉଥିବା ବେଳେ ଆଜି ବିଜେପିର ହେଭି ୱେଟ୍ ନେତାମାନେ ଗ୍ରାଉଣ୍ଡରେ ରୋଡ୍ ଶୋ କରିବେ। ବାଲେଶ୍ୱର ରୂପସାରେ ଜୁଏଲ ଓରାମ ଟାଉନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ବୁଢ଼ା ବଳଙ୍ଗରେ ସାଂସଦ ବସନ୍ତ ପଣ୍ଡା, ଟାଉନରେ ପୂର୍ବତନ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର, ବିଜେପି ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମେତ 12 ସ୍ଥାନରେ ଆଜି ବିଜେପି ପକ୍ଷରୁ ରୋଡ୍ ଶୋ କରାଯିବ। ତେବେ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ବନାମ ବିଜେପିର ଗ୍ରାଉଣ୍ଡ ଶୋ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଉଥିବା ବେଳେ ଆଜି ବିଜେପିର ହେଭିୱେଟ୍ ନେତାମାନେ ଗ୍ରାଉଣ୍ଡରେ ରୋଡ୍ ଶୋ କରିବେ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ରୋଶନ ରଥ। ବାଲେଶ୍ୱର ସଦର ପାଇଁ ଯେତେବେଳେ ଉପନିର୍ବାଚନ ପାଇଁ ମାହୋଲ ଜୋର ଧରିଛି, ହେଭିୱେଟ୍ ନେତା ବର୍ତ୍ତମାନ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି। ଆଜି ପ୍ରଚାର ମଇଦାନକୁ କଂଗ୍ରେସର ବରିଷ୍ଠ ନେତା ତଥା ସବୁବେଳେ କୌତୁହଳ କଥା କହି ଚର୍ଚ୍ଚାରେ ରହୁଥିବା ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ସବୁ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ନିର୍ବାଚନ, କେତେ ଜାଗା ବୁଲିଲେଣି ଲୋକଙ୍କ ରେସ୍ପନ୍ସ? ନମସ୍କାର, ଖୁବ୍ ବଢ଼ିଆ ହେବ, କାରଣ ବାଲେଶ୍ୱର ଲୋକମାନେ ସମସ୍ତେ ସ୍ୱାଧୀନତା ଆଣିବା ପାଇଁ ପିତୃପୁରୁଷମାନେ ସଂଗ୍ରାମ କରି ଆଣିଛନ୍ତି, ସ୍ୱାଭିମାନୀ, ସେମାନେ ପଇସା ମଦ ମାଂସରେ କିଣା ହେବେନି। ନବୀନ ପଟ୍ଟନାୟକ ପୁଳାଏ MLA ମନ୍ତ୍ରୀଙ୍କୁ ପୁଳାଏ ନୋଟ ଦେଇ ମଦ ମାଂସ ଦେଇ ପଠେଇଛି ଭୋଟ ପାଇଁ, ସେ ଏଠି କାମ ଦେବନି। ଏବଂ ଦ୍ୱିତୀୟ ହେଉଛି, କାରଣ ତା ସମୟରେ କିଛି ହେଇନି, ଏଠି ବାଲେଶ୍ୱର ଏ ଅଞ୍ଚଳରେ ଯଦି କାମ କିଏ କରିଛି, କଂଗ୍ରେସ କରିଛି। ଜାନକୀ ପଟ୍ଟନାୟକ ସମୟରେ ଫକୀରମୋହନ ୟୁନିଭର୍ସିଟି, ମେଡ଼ିକାଲ କଲେଜ, ଡାକ୍ତରଖାନା, ରାସ୍ତା, ଫ୍ଲାଇଓଭର, ଗାର୍ଡ଼ନ ଏବଂ ଆପଣ ଦେଖିବେ ଇଣ୍ଡଷ୍ଟ୍ରି ଚାରିଆଡ଼େ। ନବୀନ ପଟ୍ଟନାୟକ ସମୟରେ ଇଣ୍ଡଷ୍ଟ୍ରି ଗୁଡ଼ା ସବୁ ବନ୍ଦ। ଏଣୁ ବିଜେଡ଼ିର 70 ବିଧାୟକ ବର୍ତ୍ତମାନ ଏଠି ଅଛନ୍ତି ପାଖାପାଖି, 12 ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, କିଛି ଫରକ ପଡ଼ିବନି? କିଛି କାମ ଦେବନି, ଲୋକମାନେ ପଇସା ନେବେ, ଝାଡ଼ା ବସିକି ହଗିଦେବେ, କିଛି କାମ ଦେବନି। ନରେନ୍ଦ୍ର ମୋଦି କ'ଣ କମ୍ ପଇସା ଦେଇ ପଠେଇଛି?
ଆଜି ଯୋଉ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରିବେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଲି କରିବେ, ସେ କ'ଣ ଭର୍ଚୁଆଲ ରାଲି କରିବେ? ସାତ ମାସ ହେଲାଣି ଗୋଟେ ଲୋକ ଘରୁ ବାହାରିନି। ଆଏ ବିଜୁ ପଟ୍ଟନାୟକ କଲିଜା ଗୋଟେ ପାହାଡ଼ ଭଳିଆ ଥିଲା, ୟା କଲିଜା ଚୁଚୁନ୍ଦ୍ରା ଭଳିଆ, ଇଏ ପଦାକୁ ବାହାରିନି। ଭର୍ଚୁଆଲ ରାଲି କ'ଣ କରିବ? ଭର୍ଚୁଆଲ ରାଲିରେ କ'ଣ ଲୋକ ମୋଟିଭେଟ କରି ଦେଖ କେମିତି ଯୁବକମାନେ, ମା ଭଉଣୀମାନେ, ଛାତ୍ରମାନେ, ମା ମାଉସୀମାନେ ସବୁ ବାହାରିଛନ୍ତି ମମତାକୁ ଜିତେଇବା ପାଇଁ। କାରଣ ତାଙ୍କର ଆମ କ୍ୟାଣ୍ଡିଡେଟ୍ ଭିତରେ ଦି ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛି ମମତା କୁଣ୍ଡୁ, ଜଣେ ହାଇଲ କ୍ୱାଲିଫାଏଡ୍ ଫରେନ୍ କ୍ୱାଲିଫାଏଡ୍, ତାଙ୍କ ସ୍ୱାମୀ ଜଣେ ଦେଶ ପାଇଁ ତାଙ୍କ ଦାନ ଅତୁଳନୀୟ, କମାଣ୍ଡର ଥିଲେ ସେ, କାରଗିଲ ଯୁଦ୍ଧରେ ଚାରିଟା ଜାହାଜ ଗଳେଇଥିଲେ ସେ, ତାଙ୍କ ପତ୍ନୀ। କଂଗ୍ରେସ କେତେ ଭୋଟରେ ଜିତିବ ଭାବୁଛନ୍ତି? କଂଗ୍ରେସ କେତେ ଭୋଟରେ ଜିତିବ? ହଁ, ଭଲ ଭୋଟରେ ଜିତିବ, ବିପୁଳ ସଂଖ୍ୟାରେ ଜିତିବ। ଲୋକଙ୍କର ଯାହା ମତ ଯେ ଆମେ ପଇସା ପଛରେ ଗୋଡ଼େଇବୁନି, ବାଲେଶ୍ୱରବାସୀ ଆମେ ସ୍ୱାଧୀନତା ଆଣିଛୁ, ଯାହା କଂଗ୍ରେସର କାମ ହେଇଛି କଂଗ୍ରେସ କରିଛି। ଆପଣ ଯେ ବାଲେଶ୍ୱରରେ ଚା ପିଉଥିଲେ, ଲୋକ କ'ଣ ଅଭିଯୋଗ କରିବା ପାଇଁ ଆସିଥିଲେ ଆପଣଙ୍କୁ? ଦେଖିଲେ ଟିକେ ଏଇଯା ଲୋକ ଜମିଗଲେ ଚାହା ଦୋକାନ ପାଖରେ, ମନକୁ ଆମେ ମମତାକୁ ଭୋଟ ଦେବୁ, ଆମେ କେଉଁ ଦଳକୁ ଦେବୁନି, ଆମେ ମମତାକୁ ଭୋଟ ଦେବୁ, କଂଗ୍ରେସକୁ ଭୋଟ ଦେବୁ। ଆପଣ ଦେଖିଲେ କେଇଯା ଲୋକ ଜମିଗଲେ? ପବ୍ଲିକ ମିଟିଂରେ ଏମିତି ଲୋକ ହେବେନି, ଆମେ କ'ଣ ଡାକିବାକୁ ଯାଇଥିଲୁ? ଦଶ ମିନିଟ୍ ଭିତରେ କେମିତି ଲୋକ ଜମିଲେ? ଲୋକଙ୍କର ଆଗ୍ରହ ମମତା କୁଣ୍ଡୁକୁ ସବୁ ଚିହ୍ନକୁ ଆଡ଼େଇ ଦେବୁ, 3 ତାରିଖ ଦିନ ମମତାଙ୍କ ଚିହ୍ନ ହାତ ସେଇଆକୁ ସୁଇ ଚିପି ବାଡ଼େଇ ଦେବୁ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ପ୍ରତିକ୍ରିୟା ଯେ ଏଥର କଂଗ୍ରେସ ହିଁ ବିଜୟୀ ହେବ ଏବଂ ଯେଉଁ ଅର୍ଥବଳ ଶାସକ ଦଳ ପକ୍ଷରୁ ପ୍ରୟୋଗ କରାଯାଉଛି ତାହା ଆଉ କାମ ଦେବନି, ଶେଷରେ କିନ୍ତୁ କଂଗ୍ରେସ ହିଁ ବିଜୟ ହେବ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି, ତେବେ ବାସ୍ତବରେ ନିର୍ବାଚନ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଫଳାଫଳ କ'ଣ ହେବ ଏବଂ କିଏ ବିଜୟୀ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅଭିଯୁକ୍ତକୁ ବୁର୍ଲା ପୋଲିସର ଅହେତୁକ ଅନୁକମ୍ପା ଅଭିଯୋଗ, ଗତ 20 ତାରିଖରେ ବୁର୍ଲା ମହତାବ ନଗର ବାସିନ୍ଦା ସୁମିତ କୃମିଙ୍କୁ କିଛି ସ୍ଥାନୀୟ ଦୁର୍ବୃତ୍ତ ଛୁରା ମାଡ଼ ଏବଂ କରିବା ସହ ତାଙ୍କ ବାପାଙ୍କୁ ମାଡ଼ପିଟ୍ ଅଭିଯୋଗ ବୁର୍ଲା ଥାନାରେ କରାଯାଇଥିଲା। ଅଭିଯୁକ୍ତମାନେ ସେଦିନ ରାତି 12ଟାରେ ସୁମିତ କୃମିଙ୍କୁ ଡାକି ତାଙ୍କ ସହ ଗଣ୍ଡଗୋଳ କରିଥିଲେ, ପରେ ଭୁଜାଲି ମାରି ତାଙ୍କ ପିଠିରେ ଗଭୀର ଆଘାତ କରିବା ସହ ମାଡ଼ପିଟ୍ କରି ହାତ ମଧ୍ୟ ଭାଙ୍ଗି ଦେଇଥିଲେ। ତାଙ୍କ ବାପାଙ୍କୁ ମଧ୍ୟ ଅଭିଯୁକ୍ତମାନେ ମାଡ଼ ମାରିଥିବାର ଅଭିଯୋଗ ବୁର୍ଲା ଥାନାରେ କରାଯାଇଥିଲା। କିନ୍ତୁ ଏ ବାବଦରେ ବୁର୍ଲା ଥାନାରେ 9 ଦିନ ହେବ ଅଭିଯୋଗ କରାଯାଇଥିଲେ ମଧ୍ୟ ଖୋଲାଖୋଲି ଅଭିଯୁକ୍ତମାନେ ଘୁରି ବୁଲୁଛନ୍ତି। ସେମାନେ ଖୋଲାଖୋଲି ଭାବରେ ବୁଲୁଥିବା ସହ ସୁମିତ କୃମିଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ସୁମିତ ବୁର୍ଲା ଭୀମସାରରୁ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ପୁଣି ଅଭିଯୁକ୍ତମାନେ ତାଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ଏ ବାବଦରେ ବୁର୍ଲା ପୋଲିସ କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ପରିବାରବର୍ଗ ନ୍ୟାୟ ପାଇଁ ସମ୍ବଲପୁର ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜରେ 2 ସପ୍ତାହ ଧରି ହାତୀ ପଲଙ୍କ ଉପଦ୍ରବ ଲାଗି ରହିବା ଫଳରେ ଚିନ୍ତାରେ ଚାଷୀ କୂଳ। କୋଇଡ଼ା ରେଞ୍ଜର କାଦଡ଼ିଆ ଗ୍ରାମରେ 1 ଏକର ଚାଷ ଜମିରେ ପାଚିଲା ଧାନ ହାତୀପଲ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ନିକଟ ଜଙ୍ଗଲରୁ 23 ଟିକିଆ ହାତୀପଲ ପ୍ରତ୍ୟେକ ସନ୍ଧ୍ୟାରେ ଆସି ଗ୍ରାମରେ ଥିବା ଚାଷୀମାନଙ୍କ ନିଦ ହଜାଇଛନ୍ତି। ଏପଟେ ପ୍ରତ୍ୟେକ ସନ୍ଧ୍ୟାରେ ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ସୁଦ୍ଧା ହାତୀ ପୁନର୍ବାର ପାଚିଲା ଧାନ ଖାଉଥିବା ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ଗ୍ରାମର କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ବିଧବା ମହିଳାଙ୍କୁ ତହସିଲଦାର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। 2 ପରିବାରଙ୍କ ଜାଗା ବାଡ଼ି ଭାଗ ବଣ୍ଟାକୁ ନେଇ କଳହ ଲାଗି ରହିଥିଲା। ବିନା ନୋଟିସ୍ରେ ପଟ୍ଟା ମୁଣ୍ଡାଇ ତହସିଲଦାର ଶରତ କୁମାର ଗିରି ନଡ଼ିଆ ଗଛ କାଟିବାକୁ ନିର୍ଦ୍ଦେଶ ଦେବା ପରେ ନିଜ ନଡ଼ିଆ ଗଛ ଦାବି କରୁଥିବା ମହିଳା ପ୍ରତିବାଦ କରିଛନ୍ତି। ତହସିଲଦାର ବିଧବା ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ମାରି ତଳେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ପଟ୍ଟାମୁଣ୍ଡାଇ ତହସିଲଦାର ଶରତଚନ୍ଦ୍ର ଗିରିଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏ ଖବର ପାଇ ତହସିଲଦାର ଶରତଚନ୍ଦ୍ର ଗିରି ମଧ୍ୟ ପାଲଟା ଅଭିଯୋଗ କରିଥିବା ଥାନା ଅଧିକାରୀ ରାକେଶ ତ୍ରିପାଠୀ କହିଥିବା ବେଳେ ତହସିଲଦାର ବିରୁଦ୍ଧରେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି।
ଗଞ୍ଜାମ ଜିଲ୍ଲାରେ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା କେ ଭୀମପୁର ଗାଁ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଭୀମପୁର ଗାଁର ବୁଲୁ ମଲ୍ଲିକ, ଦୁଇ ଗୁରୁତର ହେଲେ ବାଟ ଶସନ ଗାଁର ପ୍ରକାଶ ନାୟକ ଓ ନନ୍ଦିଆ ନାୟକ। ଗାଁ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଶେରଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ବାରହା ଶିକାର ପାଇଁ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ଦେବେ ବ୍ରହ୍ମପୁରରୁ ଆମ ପ୍ରତିନିଧି ଫୋନ୍ ଇନ୍ରେ ପୀତାମ୍ବର ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ସମ୍ପୂର୍ଣ୍ଣ ଘଟଣା କିଭଳି ଥିଲା ବୋମା ଭିଡ଼ୁଥିବା ବେଳେ, ଯାହା କେ ଭୀମପୁର ଗାଁର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି? ତେବେ ପୀତାମ୍ବର, ଯାହା ଖବର ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା କେ ଭୀମପୁର ଗାଁରେ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି, ତେବେ ସମ୍ପୂର୍ଣ୍ଣ ଘଟଣାଟି କିଭଳି ଥିଲା? ସ୍ୱପ୍ନା, ନିଶ୍ଚିତ ଭାବେ କହିପାରିବା, ଗୋଟେ ଅଭାବନୀୟ ଘଟଣା କାହିଁକି ନା ପଶୁ ଶିକାର ପାଇଁ ଯେଉଁ ବୋମା ଭିଡ଼ୁଥିଲେ ସେଥିରେ ଆଜି ମଣିଷ ଜଣେ ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏମିତି ପୁରା ଘଟଣା ରହିଥିଲା ଯେ ଯେଉଁଭଳି ଭାବରେ ଆଜି ଯେହେତୁ ତିନି ସାଙ୍ଗ ତିନି ବନ୍ଧୁ ମିଶିକି ଯେଉଁଭଳି ଭାବରେ ବୋମା ଭିଡ଼ୁଥିଲେ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବାହା ଶିକାର ପାଇଁ ହୁଏତ ସେମାନେ ବୋମା ଘୋଡ଼ିଥାଇ ପାରନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ବୋମା ଘୋଡ଼ୁଥିବା ଅବସ୍ଥାରେ ସେହି ସମୟରେ ହଠାତ୍ ବୋମା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ମୃତକଙ୍କ ନାମ ମଧ୍ୟ ରହିଛି ବୁଲୁ ମଲ୍ଲିକ, ଏବଂ ଦୁଇ ଜଣ ଯେଉଁଭଳି ଭାବରେ ଗୁରୁତର ଆହତ ହୋଇଛନ୍ତି ପ୍ରକାଶ ନାୟକ ଏବଂ ନଦିଆ ନାୟକ। ତ ନିଶ୍ଚିତ ଭାବେ ସେମାନେ କେଉଁ ପରିସ୍ଥିତିରେ କାହିଁକି ବେଆଇନ ଭାବେ ବୋମା ଘୋଡ଼ୁଥିଲେ, ତ ଏହା ଗୋଟିଏ ବର୍ତ୍ତମାନ ସବୁଠାରୁ ବଡ ଖବର ପାଇଉଛି। କାହିଁକି ନା ଯେହେତୁ ଯେଉଁ ବି ଶିକାର କରନ୍ତୁ ବା ଯେଉଁଠି ବି ଯିଏ ବି ବୋମା ଘୋଡ଼ନ୍ତୁ, ତାହା ନିଶ୍ଚିତ ଭାବେ ଗୋଟେ ପ୍ରକାର ବେଆଇନ କହିବା, ଯେହେତୁ ସେମାନେ ବେଆଇନ ଭାବେ ବୋମା ଘୋଡ଼ୁଥିଲେ, ଏ ନିଶ୍ଚିତ ଭାବେ ଗୋଟେ ତଦନ୍ତ ପରିସର ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦୁଇ ଗୁରୁତରକୁ ବର୍ତ୍ତମାନ ଶେରଗଡ଼ ହସ୍ପିଟାଲ ଏବଂ ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜିକୁ ମଧ୍ୟ ସ୍ଥାନାନ୍ତରଣ କରିବାର ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟାକରଣ ରହିଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଅକାଳରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରିଛି ଏବଂ ରେକର୍ଡ କରିବା ସହିତ ମଧ୍ୟ ଘଟଣାକୁ ପୁରା ତଦନ୍ତ ପରିସରକୁ ଆଣିଛି, ତଦନ୍ତ ମଧ୍ୟ ଜାରି ରଖିଛି। ସ୍ୱପ୍ନା, ତେବେ ନିଶ୍ଚିତ ଭାବେ ପୀତାମ୍ବର, ଯଦି କହିବା ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି, ତେବେ ସେ ଦୁଇ ଗୁରୁତର ଯିଏ ଅଛନ୍ତି ତାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ନା ସେମାନେ ଏହା ପୂର୍ବରୁ ମଧ୍ୟ ବାରା ଶିକାର କରିଥିବେ ଏବଂ ତା ପାଇଁ ଯଦି କହିବା ବୋମା ମଧ୍ୟ ଭିଡ଼ୁଥିବେ, କିନ୍ତୁ ଏଥର କ'ଣ ପାଇଁ ଏମିତି ଅଘଟଣ ଘଟିଲା ସେ ନେଇକି ସୂଚନା ମିଳିପାରିଛି କି? ସ୍ୱପ୍ନା, ବର୍ତ୍ତମାନ ସମୟରେ ଦୁଇ ଜଣ ଯିଏକି ପ୍ରକାଶ ନାୟକ ଏବଂ ନନ୍ଦିଆ ନାୟକ, ସେଇ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ହୁଏତ ସେମାନେ ବର୍ତ୍ତମାନ ଶେରଗଡ଼ ମେଡିକାଲରୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରଣ ହେଉଛନ୍ତି। ଅନ୍ୟପଟେ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ପରିବାର ଲୋକଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ ଜାରି ରଖିଛୁ। ତ ପୂର୍ବରୁ ନିଶ୍ଚିତ ଭାବେ ସେମାନେ କେଉଁ ପରିସ୍ଥିତିରେ ଆଗରୁ କେଉଁ କାଳରୁ ବୋମା ଭିଡ଼ୁଥିଲେ କି ବା ବାହା ଶିକାର କରୁଥିଲେ କି, ତାହା ନିଶ୍ଚିତ ଭାବେ ସେଥିପାଇଁ ମଧ୍ୟ ପୋଲିସ ଗୋଟେ ଦିଗରୁ ତଦନ୍ତ କରୁଛି। ଅନ୍ୟପଟେ ବୋମା କେବେଠାରୁ ଭିଡ଼ୁଛନ୍ତି ଏବଂ ସ୍ଥାନୀୟ ଲୋକେ କାହିଁକି ଅଭିଯୋଗ କରୁନଥିଲେ, କଣ ଏହି ଲୋକମାନେ ବୋମା ବେଆଇନ ଭାବରେ ଭିଡ଼ୁଛନ୍ତି, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏ ସବୁ ଦିଗକୁ ମଧ୍ୟ ପୋଲିସ ଅନୁମାନ କରୁଛି। ନିଶ୍ଚିତ ଭାବେ କହିପାରିବା ଗୋଟେ ବୋମା ଭିଡ଼ିବା ବେଆଇନ ପ୍ରକ୍ରିୟା, ଅନ୍ୟପଟେ ଯଦି ବାହା ଶିକାର କରିବା ପାଇଁ ବୋମା ଭିଡ଼ିଛନ୍ତି ତେବେ ନିଶ୍ଚିତ ଭାବେ ଏ ଗୋଟିଏ ତଦନ୍ତ ପରିସର। ତ ଏ ଦିଗକୁ ପୋଲିସ ତଦନ୍ତ କରୁଛି, ପ୍ରତିକ୍ରିୟା ନିଶ୍ଚିତ ଭାବେ ଆମେ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେ ଯେଉଁଭଳି ଭାବରେ ପୁରା ଘଟଣା କେମିତି ରହିଥିଲା, ଆଗରୁ କେଉଁ କାଳରୁ ସେମାନେ ବୋମା ଭିଡ଼ୁଥିଲେ, ଏହାରି ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ସ୍ୱପ୍ନା, ନିଶ୍ଚିତ ଭାବେ ପୀତାମ୍ବର, ବାରହା ଶିକାର କରିବାକୁ ବୋମା ଭିଡ଼ୁଥିବା ବେଳେ ଯାହା ଦୁର୍ଘଟଣା ଘଟି ବିସ୍ଫୋରଣ ଘଟି ଜଣେ ମୃତ ଦୁଇ ଜଣ ଗୁରୁତର ହୋଇଛନ୍ତି କେ ଭୀମପୁର ଗାଁର। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଅଇଡ଼ା ଗ୍ରାମ ପଞ୍ଚାୟତର ରଙ୍ଗପୁର, କମଳପୁର, ଲେହେଡ଼ି ଓ ଅନେକ ଅଞ୍ଚଳର ଗ୍ରାମବାସୀ ସାତ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଯାଏଁ ଉକ୍ତ ଗ୍ରାମଗୁଡ଼ିକରେ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇନାହିଁ, ସଠିକ୍ ଭାବରେ ଗ୍ରାମରେ ବିଜୁଳି ନାହିଁ, ପାନୀୟ ଜଳ ସମସ୍ୟା
ଆଜି ଯାଇ 100ରୁ ଅଧିକାଂଶ ପରିବାର ରାସନ କାର୍ଡରୁ ମଧ୍ୟ ବଞ୍ଚିତ ରହିଛନ୍ତି। ପ୍ରଶାସନିକ ସ୍ତରରେ ଏଭଳି ଅବହେଳା ପାଇଁ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏଭଳି ଦାବି ନେଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।